ଭଞ୍ଜନଗର ବିଜ୍ଞପିତ ଅଞ୍ଚଳରେ ମାନ୍ୟବର ବିଧାନସଭା ବାଚସ୍ପତି ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହୋଇଯାଇଛି। ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବିଦ୍ୟାଳୟର ନୂତନ କୋଠା, ହାତୀବନ୍ଧ ସାହି ନୂତନ ପାର୍କ, ନୂତନ ସର୍ବସାଧାରଣ ଶୌଚାଳୟ, ରେଡ୍କ୍ରସ୍ ରୋଡ୍, ବହୁମୁଖୀ ଗୋଷ୍ଠୀ କେନ୍ଦ୍ର, ଭଞ୍ଜନଗର ଅତ୍ୟାଧୁନିକ ଶବଦାହ ଗୃହ, ନୂତନ ମାର୍କେଟ କମ୍ପ୍ଲେକ୍ସ ପ୍ରଭୃତିର ଶିଳାନ୍ୟାସ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜନଗର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ଓ ବହୁ କାଉନସିଲର ଏବଂ ସହରର ବହୁ ଅନୁଷ୍ଠାନର ସଭ୍ୟ ଯୋଗ ଦେଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।